जय जगन्नाथ वेलकम बैक टू माय चैनल। तो माछ खावा इच्छा था माछ नहीं जाऊँ चलते मामा को दबा माछ माँ कौन कर रोषे माछ नहीं हाँ पूरा सोरिष मसला दे कि भलसे तरकारी कर ठीक अच्छे माछ धुआ चली आमर आज मामा पूरा खुशी अच्छा माछ खाया मन लगे माछ नहीं पूरा खुशी माछ आसला खुशी मो फेवरेट माछ आज बाप रे बाप तो देखिए तो सागर मामा के खुशी अच्छे ना फेवरेट माछ माछ मम्मी फेवरेट माछ आसी माछर ना कौन भूली माछर ना हूँ कौन कहनी जल हल्दी पकाला मिक्स है भाजले कि टेस्ट लगे खाई पे भाविला बेलू पाटे लाड़ बोलानी सहला ऐसा माछ भजा हम माछ पूरा हेटी पूरा प्रिपेयर हो रही देखिए पड़ा ऐसा तेल गरम हम तापर माछ छड़ा हम सांग मैंने मो वीडियो को लास्ट को देख मजा आसो माछ पड़ा ये माछ हाथ पकड़ पड़ो माछटा खसी जाए मैंने ढाकणा घोड़े देवे ढाकणा घोड़े देले तेल चारिड़े पड़ोनी आपण मैंने थे ट्राए कर देखो जापर माछ तरकारी करने मुझे गोटे बड़ पिज नहीं जाइए 8-10 पक्ष रसुण 5टा शुखिला लंका 2 स्पून धनिया गोटा धनिया 1 स्पून जीरा और 1 स्पून सोरिष चलते एवं मसला बाटा मैंने माछ भजा ही सारी फाइनाली देखते तार लुक वाह गोटे माछ नहीं खाईदबा कि सुंदर आउ गोटे भारी अच्छी से पका हम ये भारीटा हूँ मुंड लाभ पेट एगुड़ा सब मझी एगुड़ा सब मुंड लांज पेट नौटेले मछटा उठे कष्ट बहुत पड़ो पका है घोड़ा हम ना मुंडा लौटे हम ताको तेल पतला हो लौटुने कड़ईटा माछ मुंडा टे बड़ अच्छी तो खसी लौटुने टाइम लगे लौटिगला यहाँ से लौटुनी से लौटी बन कर माछ मुंडा घोड़े देवा छाड़देवा हो गले काढ़ा देखिबार थे माछ जमी भजा आम गुलूर निदटा भांगीगला शोला कौट कि ना आसिक जगी बस माछ खाइबे देख गुनो अनैन देख गुनो माछ खाइब माछ
ତ ସେ ଅନଲାଇନ୍ ମାଛ ଖାଇବା ପାଇଁ ଦେଖ ସେ ମାଛ ଖାଇବ ମାଛ ଏଇଠି ଅଛି ତାକୁ ବାସ୍ନା ପଳେଇ ଆସିବ ସେ ଶୋଇଛି ଆସିରେ ମାଛ ଖାଇବ ଦେଖ ତ ଫ୍ରେଣ୍ଡ ଦେଖ ତା ଲୁକ୍ଟା ସେଇଠି ଅଛି ସେ ମାଛକୁ ଅନେଇକି ଅଛି ଦେ ତାକୁ ମାଛ ଦିଅ ମାଛ ଖାଇବ ବଗୁନି ମାଛ ଖାଇବ ଖଣ୍ଡେ ଦେବ ତାକୁ ମାମା ଆସେନି ତାକୁ ମାଛ ବାଛି ଦେବେ ସେ ଖାଇବ ଏ ଦେଖ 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 ମାନେ ଦେଖ ତାକୁ ମାମା ନେଇକି ଦେଲେ ଯେମିତି ମାଛଟା ସେ ମାମା ପଛରେ ଯାଉଛି ଦେଖ ବସିଲା ଆସିକି ମାଛ ଖାଇବା ପାଇଁ ଆରେ ରେ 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 ବାବରେ ଦେଖନ୍ତୁ କିଛି ଖାଉଛି ମଜା ଆସୁଛି ଟେଷ୍ଟ ହେଇଛି ନା ଆମ ବୁନୁ ଆଗେ ମାଛ ଖାଇବ ଭାବୁଛୁ ମାଛ ଖାଇବେ ମାଛ ହେଲା ମାତ୍ରେ ତାକୁ ବାସ୍ନା ଆସିଗଲା ଶୋଇଥିଲା ସେ କେଉଁଠି ଦୌଡ଼ିକି ଆସିକିନା ଶୋଇପଡ଼ିଲା ଏଠିକି ଏଠି କିଚେନ୍ ରୁମ୍ରେ ଆସି ଦୌଡ଼ିକି ଶୋଇପଡ଼ିଲା ଦେଖ ଦେଖ ଖାଉଛି ଦେଖ ତୁ ମଜାରେ ଖାଉଛି ମାମା ତ ଫୁଙ୍କି ଦେଉଛନ୍ତି ସେ ଖାଉଛି ସେ ମାମାର ଲିଟିଲ୍ ପ୍ରିନ୍ସ ଜାଣିଛ ନା ସାଙ୍ଗମାନେ ସେଇଠି ମସଲା ବାଟା ହେଇକି ରେଡ଼ି ଅଛି ଏବେ କଢ଼େଇ ବସା ହେଲା ତେଲ ପକା ହବ ଏବେ ତେଲ ପକାଇଗଲା ଏବେ କ'ଣ ପଡ଼ିବ ତେଜପତ୍ର ଗୋଟେ ତେଜପତ୍ର ପଡ଼ିଲା ତାପରେ ଅଳ୍ପ ଦୁଇଟା ଜିରା ଦୁଇଟା ପଡ଼ିଲା ଅଳ୍ପ ଦୁଇଟା ସୋରିଷ ତାପରେ ଆମେ ତାକୁ ଗୋଳେଇ ଦେବା ଆଡ଼େ ଖାଲି ଖାଲି ଦେଖାଯାଉଛି ମସଲା ଖାଇ ତାପରେ ଆମେ କାଟିକି ରଖିଥିବା ଆଳୁ ପକାଇଦେବା ସାଙ୍ଗମାନେ ଆଳୁ ମୁଁ ମାଛ ତରକାରୀ ଚିକେନ୍ ତରକାରୀ କଲେ ଆଳୁ ଜମା ଚୋପା ଛଡ଼ାଏନି ଦେଖନ୍ତି ଆଉ ବିନା ଚୋପା ଛଡ଼େଇଲେ ଭଲ ଲାଗେ ମୋତେ ଚୋପା ରହିଲେ ଆଳୁଟା ଭଲ ଲାଗେ ତରକାରୀ ମାଛ କ'ଣ ଚିକେନ୍ କ'ଣ କଲେ ମୁଁ ଆଳୁ ଜମା ଚୋପା ଛଡ଼େଇନି ତାପରେ ଆଳୁଟା ଭାଜିଦେବା ତା ଦେହରେ ଏଇଟା ଗାଁ ଷ୍ଟାଇଲ୍ ରୋଷେଇ ହୁଏ ଗାଁ ଷ୍ଟାଇଲ୍ ଟିକେ ଆଳୁ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା ତାପରେ ଗୋଳା ହେବ ଆଉ ଆମେ ଗୋଳେଇ ନେବା ଦେଖନ୍ତୁ ମୁଁ ଏବେ ଗୋଳେଇଲି ତାପରେ ଢାଙ୍କଣା ଢାଙ୍କି ଦେ ଢାଙ୍କଣା କି ହେଲା ଢାଙ୍କଣା କଡ଼ା ହେଲା ଆଳୁ ଦେଖା ହେବ ବା 5 ମିନିଟ୍ ପରେ ଆଳୁ କାଢ଼ିକି ଦେଖିବ ଆଳୁ ପୁରା ବ୍ରାଉନ୍ କଲର୍ ହେଇଯାଇଛି ଭଲ ଭାବରେ ଆଳୁଟା ଭାଜି ହେଇଯାଇଛି ତାପରେ ଆମେ ମସଲା ଦେଇଦେବା ବାଟିକି ରଖିଥିବା ମସଲା ସୋରିଷ ମସଲା ଦେଇଦେବା ତାପରେ କାଟିକି ରଖିଥିବା ଟମାଟୋ ତାପରେ ଗୋଟେ ସ୍ପୁନ୍ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆପଣମାନଙ୍କ ହିସାବରେ ଆପଣମାନେ ଦେଇପାରନ୍ତି ହଳଦୀ ଆମର ତ ଲଙ୍କା ଟିକେ ରାଗ ଖାଉ ଅଧିକ ଆମର ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେଉଛି ଆପଣମାନଙ୍କ ହିସାବରେ ଦେବେ ଲଙ୍କା ପାଉଡ଼ର ତାପରେ ଆସିଲା ଗରମ ମସଲା ଏଠି ଟିକେ ଗରମ ମସଲା ମୁଁ ଦେଇଦେଉଛି ତାପରେ ଲୁଣ ସେତେବେଳେ ଆଳୁ ଭାଜିଲା ବେଳେ ଅଳ୍ପ ପକାଇଥିଲି ଏବେ ଲୁଣ ଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ମୁଁ ଆଉ କିଛି ଆଡ଼୍ କରୁନି ୟା ଦେହରେ କାହିଁକିନା ଆମର ଗରମ ମସଲା ଛଡ଼ା ଆଉ କିଛି ମସଲା ପଡ଼େନି ଜିରା ଧଣିଆ କିଛି ମସଲା ପଡ଼େନି ଏବେ ମାନେ ମୁଁ ଏଇ ମସଲା ପକାଇଲି ତାପରେ ଆକୁ ଗୋଳେଇ ଦେବା ଭଲ ଭାବରେ ଭଲ ଭାବରେ लो फ्लेम्रे आपको छाड़देवा ये मसलाटा भल भाव कषि हो भल भाव गोटे पानी देदेवा तरकारी
ଆଉ ଟିକେ ପାଣି ଦେଇଦେ। ମସଲା ପୁରା ବାସିଲେନି ଆଉ। ମାନେ ଆମର ଯେତିକି ଝୋଳ ଖାଇବୁ ସେଇ ହିସାବରେ ପାଣି ଦେଉଛି। ଆଉ ଆପଣମାନଙ୍କର କେତେ ପାଣି ପତଳା ଝୋଳ ଖାଇବେ କି ମୋଟା ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ। ଏଠି ପାଣି ଦେଇଦେଲି। ଦେଖନ୍ତୁ ତରକାରୀଟା କେମିତି କଲର୍ ଆସୁଛି। ଆକୁ ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆଳୁଟା ସିଝିଯିବ ଆଉ ଝୋଳଟା ଭଲ ହେବ। ତରକାରୀଟା ପୁରା ଲାଲ ଦେଖାଯାଉଛି, ପୁରା ଟକମକ ହେଇ ଫୁଟୁଛି। ଜଣେ ଜଣେ ଅଛନ୍ତି ଆମ୍ବୁଲ ଦେଇକି କରନ୍ତି ସୋରିଷ ମସଲା। ଆମର ତ ଆମ୍ବୁଲ ନାହିଁ ଆଉ ଟମାଟୋ ଦେଇ କରିଦେଇଛି ଆଉ। ତରକାରୀ ତ ଏବେ ହେଇଗଲା। ଏବେ ମାଛ ପକାଇଦେବା। ଚାଲନ୍ତୁ ମାଛ ସବୁ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ମାଛକୁ ଟିକେ ଘୋଡ଼େଇ ଦେବା 1 ମିନିଟ୍। ତରକାରୀଟା ଏବେ ହେଇଗଲା ରେଡ଼ି। ଏବେ ପକାଇବା ଧନିଆ ପତ୍ର। କାଟିକି ରଖିଥିଲି ଧନିଆ ପତ୍ର ପକାଇଦେବା। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ଟିକେ ପକାଇଦେବା। ତରକାରୀଟା ଟେଷ୍ଟ ଆସିବା ପାଇଁ। ବାସିବ ଟିକେ ଟେଷ୍ଟ ବି ହେବ। ଏବେ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ମାଛ ତରକାରୀ।